ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ଗଣିତର 1.2ର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ଘର କାମ ଦିଆଯାଇଥିଲା ଏବଂ ସେଗୁଡ଼ିକ ମଧ୍ୟ ଆମେ କରିଥିବା। ତେବେ ଆଜି ଆମେ ଆଲୋଚନା କରିବା ବାକି ତକ ନମ୍ବର ଯେଉଁ ରହିଲା, ସେଇ ନମ୍ବର ଗୁଡ଼ିକ ଆଲୋଚନା କରିବା। ତେବେ ପ୍ରଥମେ ଦିଆହେଇଛି ଦେଖ, 4 ନମ୍ବର ଦିଆହେଇଛି। ଗୋଟିଏ ବ୍ୟାଙ୍କରେ ଗୋଟିଏ ସପ୍ତାହରେ ଆମର ଯେଉଁ ଦିନ ଗୁଡ଼ିକ ଅଛି, ସେଇ ଦିନ ଗୁଡ଼ିକରେ ଆମର କିଛି ଟଙ୍କା ବା ପଇସାର ଆମର କ'ଣ କରାଯାଇଛି? ଜମା କରାଯାଇଛି। ତେବେ ସେଇ ଟଙ୍କା ଗୁଡ଼ିକ କୋଉ ଦିନ କେତେ ଟଙ୍କା ଜମା କରାଯାଇଛି, ଆମେ ପ୍ରଥମେ ଦେଖିବା। ଦେଖ, ସୋମବାର ଦିନ ହେଇଛି ଆମର କେତେ? 1,23,64,072 ଟଙ୍କା। ସେଟା ମଙ୍ଗଳବାର ଦେଖ, ମଙ୍ଗଳବାର ଦିନ ଆମର ହେଇଛି କେତେ ନା 86,92,945 ଟଙ୍କା। ସେଇଭଳିଆ ଦେଖ, ଆମର ବୁଧବାର ଦିନ, ବୁଧବାର ଦିନ ହେଇଛି 89,80,001 ଟଙ୍କା। ଗୁରୁବାର ଦିନ ଠିକ ସେଇଭଳି ଦେଖ, 1,08,72,666 ଟଙ୍କା। ଶୁକ୍ରବାର ଦିନ ଦେଖ, ଠିକ ସେଇଭଳିଆ 90,72,709 ଟଙ୍କା। ଶନିବାର ଦିନ ଦେଖ, ଠିକ ସେଇଭଳି 60,12,010 ଟଙ୍କା ଜମା କରାହେଇଛି। ତେବେ ଆମର ପ୍ରଥମ ପ୍ରଶ୍ନ ଦେଇଛି କ ନମ୍ବରରେ, କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା, ତାକୁ ଆମେ ଅକ୍ଷରରେ ଲେଖିବା ପାଇଁ ଦିଆଯାଇଛି। ଦେଖ, ସୋମବାର ଦିନ ଆମର, ଦେଖ, ସୋମବାର ଦିନ ଆମର ଜମା ହେଇଛି କେତେ? 1,23,64,072 ଟଙ୍କା। ସେଭଳିଆ ମଙ୍ଗଳବାର ଦିନ ଦେଖ, 86,82,945 ଟଙ୍କା। ଠିକ ସେଭଳିଆ ବୁଧବାର ଦିନ ଦେଖ, ଆମର 89,80,001 ଟଙ୍କା। ସେଭଳିଆ ଗୁରୁବାର ଦିନ ଦେଖ, 1,08,72,666 ଟଙ୍କା। ସେଇଭଳି ଦେଖ, ଶୁକ୍ରବାର ଦିନ 90,72,709 ଟଙ୍କା। ଠିକ ସେଇଭଳିଆ ଶନିବାର ଦିନ ଦେଖ, 60,12,010 ଟଙ୍କା ଜମା କରାହେଇଛି। ତେବେ ଆମର ଖ ନମ୍ବର ପ୍ରଶ୍ନକୁ ଯଦି ଦେଖିବା, କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାହେଇଛି? ତାହେଲେ ଦେଖିଲେ ଆମେ ଜାଣିଗଲେ, ସବୁଠାରୁ ଅଧିକ କୋଉ ଦିନ ନା ସୋମବାର ଦିନ। ତେଣୁ ସୋମବାର ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଛି। ତାହେଲେ କେତେ ଟଙ୍କା ସୋମବାର ଦିନ ଜମା କରାହେଇଛି ନା ଆମର 1,23,64,072 ଟଙ୍କା। ଠିକ ସେଇଭଳି ଅଛି ଆମର ପ୍ରଶ୍ନ ନମ୍ବର ଗ ଅଛି, କେଉଁ ଦିନ ସବୁଠାରୁ କମ ପରିମାଣ ଟଙ୍କା ଜମା କରାଯାଇଥିଲା? ତାହେଲେ ସବୁଠାରୁ କମ ଆମର କେଉଁ ବାର ଦିନ ନା ଶନିବାର ଦିନ। ଶନିବାର ଦିନ ସବୁଠାରୁ ଆମର କମ ଟଙ୍କା ଜମା କରାଯାଇଥିଲା। ତେବେ ଶନିବାର ଦିନ କେତେ ଟଙ୍କା ଜମା କରାଯାଇଥିଲା ନା ଶନିବାର ଦିନ ଆମର ହେଉଛି କେତେ? ଶନିବାର ଦିନ ହେଉଛି 60,12,010 ଟଙ୍କା। ତେବେ ଘ ନମ୍ବର ପ୍ରଶ୍ନ ଅଛି, କେଉଁ କେଉଁ ଦିନମାନଙ୍କରେ 90 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜମା କରାଯାଇଥିଲା? ତାହେଲେ ଘ ନମ୍ବର ପ୍ରଶ୍ନ ଅନୁସାରେ ଆମର ତାର ଉତ୍ତର ହେବ କ'ଣ? ସୋମବାର, ଗୁରୁବାର, ଶୁକ୍ରବାର ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଥିଲା। ବର୍ତ୍ତମାନ ଦେଖିବା ନମ୍ବର 5। ଗୋଟିଏ ସଂଖ୍ୟା ଦିଆଯାଇଛି, ତାର ଲକ୍ଷ ସ୍ଥାନରେ 4 ଅଛି, ଅୟୁତ ସ୍ଥାନରେ 7 ଅଛି, ହଜାର ସ୍ଥାନରେ 2 ଅଛି, ଶତକ ସ୍ଥାନରେ 0 ଅଛି ଏବଂ ଦଶକ ସ୍ଥାନରେ 8 ଏବଂ ଏକକ ସ୍ଥାନରେ 5 ଅଛି। ତେବେ ସେଇ ସଂଖ୍ୟାଟିକୁ ଲେଖିବା ପାଇଁ ହେଲେ ଆମେ କ'ଣ କରିବା? ତାକୁ ପ୍ରଥମେ କ'ଣ କରିବା? ଗୋଟେ ସାରଣୀ ତିଆରି ଦେବା। ସାରଣୀ ତିଆରି ଦେଲେ ଆମର ସବୁଠାରୁ ସୁବିଧାରେ ତାର ଆମେ ଉତ୍ତର ପାଇପାରିବା। ତେଣୁ ପ୍ରଥମେ ଆମେ ସାରଣୀ ତିଆରି କରିବା। ଦେଖ, ଏଠି ଗୋଟେ ମୁଁ ସାରଣୀ ତିଆରି କରିଦେଇଛି। 5 ନମ୍ବର ଦେଖ, ଏଠି ସାରଣୀଟା ତିଆରି କରାଯାଇଛି। ଦେଖ, ଏଇଟା ଦିଆହେଇଛି। ଦେଖ, ଲକ୍ଷ, ଅୟୁତ, ହଜାର, ଶତକ, ଦଶକ, ଏକକ। ତେଣୁ ପ୍ରଶ୍ନ ଅନୁସାରେ ଆମର କ'ଣ କହିଛି? ଲକ୍ଷ ସ୍ଥାନୀୟ ଅଙ୍କ କେତେ କହିଛି? 4। ତେଣୁ ଲକ୍ଷ ତଳକୁ 4 ଲେଖି ଦିଆଗଲା। ଅୟୁତ ସ୍ଥାନୀୟ ଅଙ୍କ କେତେ କହିଛି? 7। ତେଣୁ ତା ତଳକୁ 7 ଲେଖି ଦିଆଗଲା। ହଜାର ସ୍ଥାନୀୟ ଅଙ୍କର ସ୍ଥାନରେ ଅଙ୍କର କେତେ ଅଛି? 2। ତେଣୁ 2 ଲେଖି ଦିଆଗଲା। ଶତକ ତଳକୁ କେତେ ଅଛି? 0। ତେଣୁ 0 ଲେଖିଲା। ଦଶକ ସ୍ଥାନରେ କେତେ ଅଛି? 8। ତେଣୁ 8 ଲେଖି ଦିଆଗଲା ଏବଂ ଏକକ ସ୍ଥାନରେ 5 ଅଛି, ତେଣୁ 5 ଲେଖି ଦିଆଗଲା। ତେଣୁ ସହଜରେ ଆମେ ସଂଖ୍ୟାଟି ପାଇପାରିଲେ କେତେ ନା 4 ଲକ୍ଷ 7 ଅୟୁତ 2085। ଠିକ ସେଇଭଳିଆ ଖରେ ମଧ୍ୟ ସେଇଭଳିଆ ଗୋଟେ ପ୍ରଶ୍ନ ଦିଆହେଇଛି ଆମର। ଦେଖ, ଖ ନମ୍ବର ପ୍ରଶ୍ନ ଦିଆହେଇଛି ଯେ କିଏ ସବିତା, ସବିତା ଗୋଟିଏ ସଂଖ୍ୟା ଲେଖିଛି। ତାର ଲେଖିଛି ସେ ସଂଖ୍ୟାଟି, ସେଇ ସଂଖ୍ୟାରେ ଏକକ ସ୍ଥାନୀୟ ଅଙ୍କ 5, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1 ଏବଂ ନିୟୁତ ସ୍ଥାନରେ 7 ଓ ଦଶକ ସ୍ଥାନରେ 4 ଲେଖିଥିଲା। ତେବେ ସେ ସଂଖ୍ୟାଟି ପାଇବା ପାଇଁ ହେଲେ ଆମେ କ'ଣ କରିବା ନା, ତାକୁ ମଧ୍ୟ ଆମେ ଗୋଟେ ସାରଣୀ ତିଆରି କରିବା। ସାରଣୀ ଯଦି ତିଆରି କରିବା, ତାହେଲେ ସୁବିଧାରେ ବା ସହଜରେ ଆମେ ସଂଖ୍ୟାଟିକୁ ପାଇପାରିବା। ତେଣୁ ପ୍ରଥମେ ଦେଖ, ମୁଁ ସାରଣୀଟିଏ ତିଆରି କରିଛି। ଦେଖ, ସାରଣୀରେ ଆମର ଦେଖ, ଏପଟେ ହେଲା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ ଆଉ କୋଟି। ତେଣୁ ସେ ପ୍ରଶ୍ନରେ ଆମର ଲେଖିଛି କ'ଣ? ସବିତା କ'ଣ କରିଛି ରେ ନା, ଏକକ ସ୍ଥାନରେ 5। ତେଣୁ ଏକକ ସ୍ଥାନରେ 5 ଲେଖାଗଲା। ତାପରେ କ'ଣ କରିଛି ସେ? ହଜାର ସ୍ଥାନରେ ଲେଖିଛି 2। ତେଣୁ ହଜାର ସ୍ଥାନରେ 2 ଲେଖା ହେଲା, ଦେଖ। ତାପରେ ଶତକ ସ୍ଥାନରେ 2 ଲେଖିଛି। ତେଣୁ ଶତକ ସ୍ଥାନରେ 2 ଲେଖିଲେ। ତାପରେ ଲକ୍ଷ ସ୍ଥାନରେ 5 ଲେଖା ହେଇଛି। ତେଣୁ ଲକ୍ଷ ସ୍ଥାନରେ ଆମେ 5 ଲେଖିଲେ। ତାପରେ ସେ ଲେଖିଛି କୋଉଠି? ଅୟୁତ ସ୍ଥାନରେ 3 ଲେଖିଛି। ଅୟୁତ ସ୍ଥାନରେ 3 ଲେଖିଲେ। ତାପରେ କୋଟି ସ୍ଥାନରେ 1 ଲେଖିଛି। ତେଣୁ କୋଟି ସ୍ଥାନରେ ଆମେ 1 ଲେଖିଲେ ଏବଂ ନିୟୁତ ସ୍ଥାନରେ ସେ ଲେଖିଛି କେତେ ନା 7। ତେଣୁ ଆମେ 7 ଲେଖିଲେ। ଆଉ ଗୋଟିଏ ସ୍ଥାନ କୋଉଟା ରହିଗଲା ନା ଦଶକ ସ୍ଥାନ। ଦଶକ ସ୍ଥାନରେ ସେ କେତେ ଲେଖିଛି? 4। ତେଣୁ ଆମେ ଲେଖିଦେଲେ। ତ ବର୍ତ୍ତମାନ ସଂଖ୍ୟାଟି ପାଇଗଲେ କେତେ? ସବୁ ସୁବିଧାରେ ପାଇପାରିଲେ। ତେବେ ସଂଖ୍ୟାଟି ହେଲା କେତେ ସେ ଲେଖିଥିଲା ନା, 1 କୋଟି 7 ନିୟୁତ 5 ଲକ୍ଷ 3 ଅୟୁତ 2245। ତେବେ ସବିତା ଲେଖିଥିବା ସଂଖ୍ୟାଟି କେତେ? 1 କୋଟି 7 ନିୟୁତ 5 ଲକ୍ଷ 3 ଅୟୁତ 2245। ସେଇଭଳି ଗ ନମ୍ବର ପ୍ରଶ୍ନ ଦେଖିବା। ଗ ନମ୍ବର ପ୍ରଶ୍ନ ଅଛି ଆମର ଜୋସେଫ। ଜୋସେଫ ସେ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛି, ଯାହାର ହଜାର ସ୍ଥାନରେ 3, କୋଟି ସ୍ଥାନରେ 7, ଦଶକ ଓ ଏକକ ସ୍ଥାନରେ 4 ଓ ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖିଥିଲା। ତେବେ ସେ କେଉଁ ସଂଖ୍ୟାଟି ଲେଖିଥିଲା? ତେବେ ଆମେ ପ୍ରଥମେ ଆମେ ସଂଖ୍ୟାଟିକୁ ଲେଖିବା ପାଇଁ ହେଲେ ଆମେ କ'ଣ କରିବା? ସୁବିଧା ପାଇଁ ପୂର୍ବରୁ କହିଛି, ସାରଣୀଟିଏ ତିଆରି କରିବା। ଦେଖ, ଏଠି ମୁଁ ସାରଣୀଟି ଠିକ୍ ସେଭଳି ତିଆରି କରିଛି। ସାରଣୀଟା ତିଆରି କରି ସାରିଲା ପରେ ସେ ଯୋଉ ଲେଖିଛି, କୋଉ କୋଉ ସ୍ଥାନ ଲେଖିଛି? ହଜାର ସ୍ଥାନରେ 3। ତେଣୁ ଦେଖ, ହଜାର ସ୍ଥାନରେ ଏଠି ଆମର କ'ଣ ଲେଖା ହେଲା? 3 ଲେଖା ହେଲା। ତାପରେ ସିଏ ଲେଖିଛି କ'ଣ? କୋଟି ସ୍ଥାନରେ 7। କୋଟି ସ୍ଥାନରେ 7 ଲେଖା ହେଲା, ଦେଖ। ତାପରେ ସିଏ ଲେଖିଛି କୋଉଠି? ଦଶକ ଓ ଏକ ସ୍ଥାନରେ। ଦେଖ, ଦଶକ ଆଉ ଆମର ଏକ ସ୍ଥାନରେ କେତେ ରହିଛି ଲେଖିଛି ସିଏ? 4। ତେଣୁ 4 4 ଲେଖି ଦିଆଗଲା। ଆଉ ଅନ୍ୟ ଯେତେ ସବୁ ସ୍ଥାନ ରହିଲା, ଶତକ, ଅୟୁତ, ଲକ୍ଷ, ନିୟୁତ, ଏଇ ସ୍ଥାନ ଗୁଡ଼ିକରେ ସବୁ 0 ଲେଖିଛି। ତେଣୁ ଜୋସେଫ ଲେଖିଥିବା ସଂଖ୍ୟାଟି ହେଲା, ଦେଖ, 7 କୋଟି 3044। ଫେର କହିଛି, ପ୍ରଶ୍ନ କ'ଣ କହିଛି? ସେ ଲେଖିଥିବା ସଂଖ୍ୟାଟିକୁ ଓଲଟାଇ ଲେଖିଲେ କେତେ ହେବ କହିଛି। ତେଣୁ ତାକୁ ଓଲଟାଇ ଲେଖିବା ପାଇଁ ପଡ଼ିଲା। ଓଲଟାଇ ଲେଖିଲେ ଆମର କେତେ ହେଲା ଦେଖ, 4 କୋଟି 4 ନିୟୁତ, ତାପରେ ହେଲା ଆମର କ'ଣ, 3 ଅୟୁତ 7। ତାକୁ ଓଲଟାଇ ଲେଖିଲେ ଆମର ଏତିକି ହେଲା। ବୁଝିହେଲା ପିଲେ? ବର୍ତ୍ତମାନ ଦେଖିବା ଆମେ 6 ନମ୍ବର। 6 ନମ୍ବର କରେ ପ୍ରଶ୍ନ ଅଛି, ଗୋଟିଏ ସଂଖ୍ୟା ଲେଖାଯାଇଛି, ସେଇ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତେବେ ସଂଖ୍ୟାଟି ଲେଖା ହେଇଛି ଆମର, କେତେ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖା ହେଇଛି ଆମେ ଦେଖିବା ଆଗେ। ନା, ଆମର ଲେଖା ହେଇଛି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖା ହେଇଛି। ତାହେଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି କିଏ ନା, 3 କୋଟି 2 ନିୟୁତ 7 ଲକ୍ଷ 5 ଅୟୁତ 9084 ଲେଖା ହେଇଛି। ତେବେ ଏଇ ସଂଖ୍ୟାରେ ଥିବା ଅଙ୍କ ମାନଙ୍କର କୋଉ କୋଉ ଅଙ୍କ ନା 2 ଆଉ କେତେ କେତେ ଆମର ଦିଆହେଇଛି। ଦେଖ, ଦିଆହେଇଛି କୋଉ କୋଉ ଅଙ୍କ ଗୁଡ଼ିକ ଆମକୁ ବାହାର କରିବା ପାଇଁ କୁହାଯାଇଛି ନା, 2, 9, 8 ଆଉ 4 ସ୍ଥାନୀୟ ମାନ ଲେଖ କୁହାଯାଇଛି। ଦେଖ, ତେବେ 2ର ସ୍ଥାନୀୟ ମାନ କେତେ? ଆମର 2ର ସ୍ଥାନୀୟ ମାନ 2 ନିୟୁତ ବା କେତେ? 2ରେ ଆମର କେତେଟା ଶୂନ? ଛଅଟା ଶୂନ। ଠିକ ସେଭଳିଆ 9ର ସ୍ଥାନୀୟ ମାନ କୁହାଯାଇଛି। 9ର ସ୍ଥାନୀୟ ମାନ କେତେ? 9000 ବା 9ରେ କେତେଟା ଶୂନ? ତିନୋଟି ଶୂନ। ସେଭଳିଆ 8ର ସ୍ଥାନୀୟ ମାନ କେତେ ନା, 8 10 ବା 80। ସେଭଳିଆ 4ର ସ୍ଥାନୀୟ ମାନ 4 1 ବା 4। ତ ବର୍ତ୍ତମାନ ଦେଖିବା ଖ ନମ୍ବର ପ୍ରଶ୍ନକୁ। ଖ ନମ୍ବର ପ୍ରଶ୍ନ ଦିଆହେଇଛି, ସେଭଳିଆ ଗୋଟିଏ ସଂଖ୍ୟା ଲେଖା ହେଇଛି। କେତେ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖା ହେଇଛି ନା, 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖା ହେଇଛି। ତେବେ ସେଇ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ସଂଖ୍ୟାରେ ଥିବା ଆମର ଅଙ୍କ ଗୁଡ଼ିକର ସ୍ଥାନୀୟ ମାନ ପ୍ରଥମ କୁହାଯାଇଛି। ଦେଖ, ଲେଖା ହେଇଛି କେତେ? 3 କୋଟି ସରି, 3 କୋଟି ନୁହେଁ, ଏଇଟା ହେଉଛି 6 ଅଙ୍କ ବିଶିଷ୍ଟ। ତେଣୁ 3,07,05,248। ତେବେ 3ର ସ୍ଥାନୀୟ ମାନ, 3ର ସ୍ଥାନୀୟ ମାନ 3 ଲକ୍ଷ ବା 3ରେ ଆମର କେତେଟା ଶୂନ ହେଲା? 5ଟି ଶୂନ, 3 ଲକ୍ଷ। ସେଭଳିଆ 7ର ସ୍ଥାନୀୟ ମାନ ଦେଖ, 7ର ସ୍ଥାନୀୟ ମାନ ହେଉଛି 7 ଅୟୁତ ବା 7ରେ ଆମର 4ଟି ଶୂନ। ସେଭଳିଆ 5ର ସ୍ଥାନୀୟ ମାନ ହେଲା 5,000 ବା 5ରେ 3ଟି ଶୂନ। ସେଭଳିଆ 2ର ସ୍ଥାନୀୟ ମାନ 2 ଦଶ ବା ନାଇଁ, 200 ବା 200, 2ଟା 2ଟା ଶୂନ। ସେଭଳିଆ 4 ସ୍ଥାନୀୟ ମାନ ଦେଖ, 4 ଦଶ ବା 40। ସେଭଳି 8ର ସ୍ଥାନୀୟ ମାନ ଦେଖ, 8 ଏକ ବା 8। ତାପରେ ଫେର ପ୍ରଶ୍ନ କହିଛି କ'ଣ? ତାକୁ ଓଲଟାଇ ଲେଖିବା କହିଛି। ତାକୁ ଓଲଟାଇ ଲେଖିଲେ ଦେଖିବା, 3,07,05,248କୁ ଓଲଟାଇ ଲେଖିଲେ ହେଇଯିବ କ'ଣ? 8,04,02,573। ତେଣୁ ସେଇ ଯେଉଁ 8,04,02,573 ହେଲା, ସେଇ ସଂଖ୍ୟାଟିକୁ ଆମେ ତାର ସ୍ଥାନୀୟ ମାନ ଲେଖିବା। ତାହେଲେ 8ର ସ୍ଥାନୀୟ ମାନ ହେବ 8 ଲକ୍ଷ ବା 8ରେ ଆମର କେତେଟା ଶୂନ? 5ଟି ଶୂନ। ସେଭଳିଆ 4ର ସ୍ଥାନୀୟ ମାନ କେତେ? 4 ଅୟୁତ ବା 4ରେ 4ଟି ଶୂନ। 2ର ସ୍ଥାନୀୟ ମାନ 2,000 ବା 2ରେ 3ଟି ଶୂନ। 5ର ସ୍ଥାନୀୟ ମାନ 500, 5ରେ 2ଟି ଶୂନ। ସେଭଳିଆ 7ର ସ୍ଥାନୀୟ ମାନ 7 ଦଶ ବା 70 ଓ 3ର ସ୍ଥାନୀୟ ମାନ 3 ଏକ ବା 3। ବୁଝିହେଲା? ତାହେଲେ ତାପରେ ଦେଖ, ଗ ନମ୍ବର କହିଛି, ତୁମ ମନରୁ ଗୋଟିଏ 8 ଅଙ୍କ ସଂଖ୍ୟା ଲେଖ ଏବଂ ସେହି ସଂଖ୍ୟାରେ ଥିବା ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତେଣୁ ଦେଖ, ମୁଁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛି, 1 କୋଟି 2 ନିୟୁତ 3 ଲକ୍ଷ 4 ଅୟୁତ 5,678। ସେଭଳି ତୁମେ ନିଜେ ଗୋଟେ ସଂଖ୍ୟା ଲେଖିବ ଏବଂ ସେଇ ସଂଖ୍ୟାରେ ଥିବା ଅଙ୍କମାନଙ୍କ ସ୍ଥାନୀୟ ମାନ। 1ର ସ୍ଥାନୀୟ ମାନ ଦେଖ, 1ର ସ୍ଥାନୀୟ ମାନ 1 କୋଟି ବା 1ରେ ଆମର କେତେଟା ଶୂନ? 7ଟି ଶୂନ। ସେଭଳି 2ର ସ୍ଥାନୀୟ ମାନ ଦେଖ, 2 ନିୟୁତ ବା 2ରେ ଆମର କେତେଟା ଶୂନ? 6ଟି ଶୂନ। ସେଭଳିଆ 3ର ସ୍ଥାନୀୟ ମାନ ଦେଖ, 3 ଲକ୍ଷ ବା 3ରେ ଆମର 5ଟି ଶୂନ। 4ର ସ୍ଥାନୀୟ ମାନ ଦେଖ, 4 ଅୟୁତ ବା 4ରେ ଆମର 4ଟି ଶୂନ। 5ର ସ୍ଥାନୀୟ ମାନ ଦେଖ, 5,000 ବା 5ରେ 3ଟି ଶୂନ। ସେଭଳିଆ 6ର ସ୍ଥାନୀୟ ମାନ ଦେଖ, 600 ବା 6ରେ 2ଟା ଶୂନ। 7ର ସ୍ଥାନୀୟ ମାନ ଦେଖ, 7 ଦଶ ବା 70। 8ର ସ୍ଥାନୀୟ ମାନ ଦେଖ, 8 ଏକ ବା 8। ବୁଝିହେଲା? ସେଭଳିଆ ତୁମେ ନିଜେ ନିଜ ମନରୁ ଯେଉଁ ସଂଖ୍ୟାଟି ଲେଖିବ, ତାର ଏଇଭଳି ସ୍ଥାନୀୟ ମାନ ଗୁଡ଼ିକ ଲେଖିଦେବ। ହେଲା? ଠିକ। ତାପରେ ଦେଖ, ଘ ନମ୍ବର ଦେଖ, ପ୍ରଶ୍ନ କହିଛି ଆମର କ'ଣ? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଓ ବଡ଼ ସଂଖ୍ୟାକୁ ଲେଖ। ତେବେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି ଆମର କେତେ? 1 କୋଟି। ସେଇଭଳିଆ 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି 9 କୋଟି 9 ନିୟୁ ଦେଖ, 9 କୋଟି 9 ନିୟୁତ 9 ଲକ୍ଷ 9 ଅୟୁତ 9,999 ବା ତାକୁ ଆମେ କମାର ବ୍ୟବହାର ଦେଇକି ଯଦି ପଢ଼ିବା, 9,99,99,999। ତାହେଲେ ବୁଝିପାରିଲେ ପିଲେ, ଆମର 1.2ରେ ଥିବା 4 ନମ୍ବର, 5 ନମ୍ବର ଏବଂ 6 ନମ୍ବର ସମସ୍ତେ ବୁଝିପାରିଲ? ଏହାକୁ ନିଜ ଖାତାରେ ଠିକ୍ ଭାବରେ ଲେଖିନେବା। ତେବେ ଆଜି ପାଇଁ ଏତିକି।